ଆଜି ଝିଅ ମାନଙ୍କ ସହିତ ଖେଳିବା। ନମସ୍କାର ଫ୍ରେଣ୍ଡସ, ଆସନ୍ତୁ ଆଜି ଆମ ଝିଅ ସହିତ ଖେଳିବା, ଆସନ୍ତୁ ଚାଲନ୍ତୁ। Hi guys, me and my father and my sister here playing. I want play and show to you, okay? ଦେଖନ୍ତୁ ବର୍ତ୍ତମାନ ଭିୟୁ, ସୂର୍ଯ୍ୟ ଅସ୍ତ ହୋଇଯାଇଛନ୍ତି। କେତେ ସୁନ୍ଦର ଭାବେ ଆସୁଛି ମାଉଣ୍ଟେନ୍। ହିଲ୍ସ ବର୍ତ୍ତମାନେ ବାପ ଝିଅ ଡିପ୍ସ ମାରୁଛନ୍ତି, ଦେଖନ୍ତୁ। ଦେଖନ୍ତୁ ଆଜି ଏଇ ଖେଳକୁଦ ଆଜି ଆମର ଥିଲା। ଦେଖନ୍ତୁ ଏଇ ବାହାରର ଫିଗୁଡ଼ାକ କେମିତି ଦେଖାହଉଛି। ଏସବୁ ଗଛ, ଲିମ୍ବ ଗଛ, ହିଲ୍, ଏସବୁ ନଡ଼ିଆ ଗଛ, ପାହାଡ଼। ଏ ପାଖରେ ଅଛି ପ୍ଲାଣ୍ଟ, JSW ପ୍ଲାଣ୍ଟ। All the play, like it, all the one nice
we can my father, my sister.